ପ୍ରଥମେ ଟିକେ ଗତ ମୁଁ ଯୋଉ କ୍ଲାସ୍ କରିଥିଲି କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ମୁଁ ତମମାନଙ୍କୁ ପିପିଟି ଟା ଦେଖେଇବା ସମ୍ଭବ ହେଇପାରି ନଥିଲା। ତେଣୁକରି ମୁଁ ପିପିଟି ଟା ଦେଖେଇ ଦଉଛି। ଅ, ଯଦି କିଛି ହବ ଟିପି ରଖିଲେ ଭଲ। ମୁଁ ମୂଳୁ ଟିକେ ଟିକେ ଦେଖେଇ ଦଉଛି। ଏଟା ଯଦି ହଉଛି ସ୍କ୍ରିନଶଟ ମାରିଦିଅ, ନହେଲେ ଲେଖେଇବ ଯଦି ଟିକେ ନହେଲେ ଦେଖିଦିଅ। ଏଟା ତ ଲେଖିଛ, ଏଇଟା କଲେକ୍ସନ କରିଛ ଏଇଟା। ମତେ ଟିକେ କୁହ ପିଲାମାନେ। ହ୍ୟାଲୋ, ମୋ କଥା ଶୁଭୁଛି? ହଁ, ଏଇଟା ଲେଖିଛ? ଏଇଟା ମୁଁ ଯୋଉଟା ଦେଖେଇଛି। ଯୋଉମାନେ ନୂଆ ଅଛ, ଏଇ ଜିନିଷ ଗୁଡାକ ଟିପି ରଖ। ମୁଁ କେବଳ ଜିଏସଟି ଜିନିଷ ଗୁଡାକ ପିପିଟି ରେ ଦେଖେଇ ଦଉଛି। ପରେ ପିପିଟି ତମକୁ ପିଡିଏଫ କରିକି ଦେବି, କିଛି ଅସୁବିଧା ନାହିଁ ହେଲା। କ୍ଲାସ ତମର ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ ଆମେ ଯେତେବେଳେ ସରିଯିବ, ମୁଁ ତାର ପିଡିଏଫ ତମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଟା ମୁଁ ନୋଟ କରିକି ରଖୁଛି। କରିଦେଇଛି ପିପିଟି। ଏ ପିପିଟି ତମକୁ ପିଡିଏଫ ଆକାରରେ ବି ଗ୍ରୁପ ରେ ସେୟାର କରିଦେବି। ଆ, ଦେଖିଦିଅ ଟିକେ ପିପିଟି। ବୋଧେ ତମେ ମାନେ ଶେଷ ପିପିଟି ଏଇ ଯୋଉ ଔପଭାଷିକ ପର୍ଯ୍ୟନ୍ତ ଦେଖିଥିବ। ଏ ପିପିଟି ଦେଖିନଥିବ। ନେକ୍ସଟ ମୁଁ ଯୋଉ ଦେଖଉଛି ବର୍ତ୍ତମାନ, ଏଟା ମଧ୍ୟ ଟିକେ ଦେଖିଦିଅ। ଏଟା, ହଁ ଏଟା ଦେଖିଦିଅ। ଭାଷା ବିଷୟଟି ସବୁବେଳେ ସୀମିତ, ଏବଂ ଏ ସୀମିତ ଭିତରୁ ଆମକୁ ଦେଖିବାକୁ ପଡିବ ଯେ କୋଉ ବିଷୟଟି ପ୍ରକୃତରେ ଇମ୍ପୋର୍ଟାଣ୍ଟ ଏବଂ କୋଉ ବିଷୟଟା ଆମେ ପଢିଲେ ଆମେ ଲାଇନ ରେ ଯାଇପାରିବା ବା ଉପକୃତ ହେଇପାରିବା। ଏମିତି ତ ସାହିତ୍ୟ ହେଉଛି ଏକ ସମୁଦ୍ର। ସବୁ ବିଷୟ ପଢିଲେ ହୁଏତ ଆମର ଜ୍ଞାନର ପରିସୀମା ବୃଦ୍ଧି ହୋଇପାରେ, କିନ୍ତୁ ଆମର କ୍ୱାଲିଫିକେସନ ହବ ନାହିଁ। ଆଉ ଆଜିକାଲି ଚାକିରି ଯୁଗରେ ଉଭୟ ଜ୍ଞାନ ଏବଂ କ୍ୱାଲିଫିକେସନ ର ନିହାତି ଆବଶ୍ୟକତା ରହିଛି। ଯେମିତି ମୋର ଗୋଟେ କଥା ମନେ ପଡୁଛି ଯେ ଆମେ ଯେତେବେଳେ ଗଙ୍ଗାଧର ମେହେର ୟୁନିଭରସିଟିରେ ପଢୁଥିଲୁ, ସେ ସମୟ ଗୋଟେ ର୍ୟାମ୍ ଶୋ ହେଇଥିଲା। ସେଠି କୁହାଗଲା ଗୋଟେ ଝିଅକୁ, ମଡେଲ ଗୋଟେ ଝିଅ, ସେ ଝିଅକୁ ପଚରାଗଲା ଯେ ପ୍ରକୃତରେ ଜୀବନରେ କଣ ଇମ୍ପୋର୍ଟାଣ୍ଟ, ବିୟୁଟି ନା ବ୍ରେନ୍, ବିୟୁଟି ନା ବ୍ରେନ୍। ତାହେଲେ ସେ ଉତ୍ତର ଦେଇଥିଲା, ମୋର ସେ କଥାଟି ମନେ ପଡୁଛି, ଏବଂ ସେ ଝିଅଟି ହେଇଥିଲା ମିସ୍ ଜିଏମ୍ୟୁ। ତାର ଉତ୍ତର ଥିଲା ଯେ ଉଭୟଟା ଦରକାର, ମାନେ ବିୟୁଟି ଏବଂ ବ୍ରେନ୍ ଦୁନିଆରେ ଦୁଇଟି ଦରକାର। ଯଦି ତମର ବ୍ରେନ୍ ନଥିବ ବା ମୁଣ୍ଡରେ ଯଦି ବୁଦ୍ଧି ନଥିବ, ତମେ ସୁନ୍ଦର ବି ହେଇପାରିବ ନାହିଁ, ଏବଂ ସୁନ୍ଦର ନଥିଲେ ବୁଦ୍ଧିର କୌଣସି କାମ ବି ନାହିଁ। ତେଣୁକରି ଉଭୟ ଜିନିଷ ଦରକାର ବୋଲି ସେ ତାର ଆନ୍ସାର ଦେଇଥିଲା, ଏବଂ ସେ ମିସ୍ ଜିଏମ୍ୟୁ ହେଇଥିଲା। ତେଣୁକରି ଆମେ ଗୋଟେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାକୁ ହେଲେ ଆମକୁ ଜ୍ଞାନ ଏବଂ କଣ ଦରକାର ନା ନଲେଜ ଏବଂ ଡାଟା, ତା ସହିତ କଣ ପଢିବାକୁ ପଡିବ, କେତିକି ପଢିବାକୁ ପଡିବ, ସବୁ ଜିନିଷ ପଢି ପକାଇଲେ ବହି ଗୁଡାକ ଆମର କୌଣସି ଲିମିଟେଡ ଟେକ୍ସଟ ବୁକ୍ ନାହିଁ
जे आमे ताकू ही पढ़ी कि नेट परीक्षा देवा। आमर विभिन्न बही अच्छी भाषा संपर्क रे तुम माने जानिथिबो। ओडिया भाषार उन्मेष और विकास भल बहीटा। पृथ्वीर भाषा परिवार से वासुदेव बाबूंकर। भाषा शास्त्र परिचय वासुदेव आमर गोलोक बिहारी धल। ओडिया भाषार इतिहास अंतर्जामी मिश्र। तो अनेक गुड़े बही अच्छी। तेणु आमे जो बही तथ्य संग्रह करवा प्रकृत में आमर काम आसब कि नहीं। वर्तमान फास्ट हूँ क्वालिफिकेशन। तुम यदि नेट नथिबो तुम अप्लाई करि पारिबोनी। ज्ञान गुड़ाए पुलाए थिले किछि काम नाही। तेणु करी आमे प्रथमे क्वालिफाइड हबा पई हेले क्वालिफिकेशन रो आवश्यकता रही। तुम नेट परीक्षा किंबा धर ओपीएससी परीक्षा देलो तुमको प्रथमे से माने नेट सर्टिफिकेट टा मागिबे। तुम यदि नेट सर्टिफिकेट नहीं तुम अप्लाई करि पारिबो नहीं। तुमर ज्ञान रो परिचय तुम दे पारिबो नहीं। ज्ञान रो परिचय परवर्ती पर्याय रे देखा जाए। जेमती कहा जाए जे तुम यदि सुंदर पोशाक टे पिंधिच पोशाक भितरे तुमर ज्ञान थिबा दरकार। तुम गोटे ब्लेजर खंडे पिंधिच तुम ज्ञानी हेथिबा दरकार। आउ यदि तुम तुम देखिथिबो विभिन्न जगह रे जे गोटे ज्ञानी लोक मध्य जदि टिके आजे बाजे पोशाक पिंधिथिबो ताकू विभिन्न जगह को छाड़ी दियंती नाही। बड़ बड़ होटल हो किंबा बने अनेक जगह को तुम माने लक्ष्य करथिबो। एटा जनरली कथा मु कहूची। तेणु करी उभय विषय रे तुम माने पारंगम हवा दरकार। तेणु करी ए पीपीटी गुडा को देखाई दोची देखो। हाँ एटा एटा स्क्रीनशॉट मार दियो। स्क्रीनशॉट नहीं जाओ बाबू माने स्क्रीनशॉट नहीं जाओ। हेलो देखा जाउची तो स्क्रीन रे देखा जाउची तो। हाँ ठीक अछि। ताहले मु गत क्लास रे आलोचना करिथिली जे ओडिया भाषार उत्पत्ति संपर्क रे किभली भावरे पृथ्वीर से 14 गोटी मुख्य भाषा परिवार ता सहित आहुरी अछि हौ किंबा भारतीय आर्य भाषा हो परवर्ती पर्याय रे मध्य भारतीय आर्य भाषा सॉरी प्राचीन भारतीय आर्य भाषा मध्य भारतीय आर्य भाषा एवं आधुनिक भारतीय आर्य भाषा पाली प्राकृत अपभ्रंश तापरे महाराष्ट्रीय सौरसेनी स्थल भेदरे विभिन्न पर्याय दिकी आमे देखुचु जे हाराहारी षष्ठ सप्तम शताब्दी बा सप्तम शताब्दी बेलकू ओडिया भाषा एक आधुनिक रूप आड़कू अग्रसर होउची बा एक स्वतंत्रता आड़कू अग्रसर होउची। जहार परिचय आमे देखिबा जे भाषा जेतले उत्पत्ति हो जाउची तार प्रारंभिक पर्याय कौन थिला एवं परवर्ती पर्याय रे बा पंचदश षोडश शताब्दी बेलकू सेई भाषा केते भावगर्भक केते तिर्यक गति रे माने तिर्यक ही पारुची से पर्याय गुडी को आमे देखिबा बा ताकू आमे कहिबा क्रम विकास। आमे इभोल इंग्राजी रे कहउचंती ओडिया भाषार उत्पत्ति को ओडिया लैंग्वेज रो इवोल्यूशन एवं यहाँ को कहउछु आमे इंग्राजी रे डेवलपमेंट ओडिया लैंग्वेज रो डेवलपमेंट। ताले आमे आज डेवलपमेंट पार्ट रे किछि पढिबा। ताले डेवलपमेंट रे आमे कोन कोन पढिबा। गोटे भाषा प्रारंभिक पर्याय रे डेवलपमेंट हवा पई कोन कोन दरकार तार उपादान कोन जेमिति भारतीय प्रत्नतात्विक बा इंडियन एंशियंट हिस्टोरी को जानिबा पई हमकु किछि स्पेसिफिक एविडेंस किछि स्पेसिफिक उपादान रो आवश्यकता पड़े। तो भाषा रो गति को जानिबा पई हमरो किछि उपादान बा किछि उपादान प्रासंगिक उपादान रो आवश्यक रहिछि। जेमति तुम माने नै पारिबो शिलालेख बारा ताकू मु गोटे धाडरे कहि दउची अभिलेख अभिलेख को नहीं पारिबो ताम्र फलक ए सब जिंस को नहीं पारिबो चर्चा गीतिका को नहीं पारिबो से समय रे रचित
ଗୋଟେ ହବ ଅଭିଲେଖ, ଆଉ ଗୋଟେ ଆମେ ନେଇପାରିବା ଯେ ସେ ସମୟରେ ରଚିତ ଚର୍ଯା ଗୀତିକା, ଏସବୁ ବିଷୟକୁ ବା ଅଭିଲେଖରେ ଯିବା ଶିଳାଲେଖ, ତାମ୍ରଲେଖ, ଏସବୁ ଜିନିଷ ଯୋଉ ଉପାଦାନ ରହିଲା ଆମକୁ ଉପାଦାନ ଯୋଗେଇଲା ଯେ ଏ ଉପାଦାନରେ ଯୋଉ ସଂରକ୍ଷିତ ହେଇ ରହିଛି ଓଡ଼ିଆ ଭାଷାର ପ୍ରାଚୀନତା, ସେ ପ୍ରାଚୀନତାକୁ ଆମେ ଯେତେବେଳେ ଆନାଲିସିସ୍ କରିବା ତାପରେ ଜାଣିବାକୁ ପାଇବା ଯେ ଷୋଡଶ ଶତାବ୍ଦୀରେ ଆମର ଭାଷା ଏଇଆ ଥିଲା, ସପ୍ତମ ଶତାବ୍ଦୀରେ ଏଇଆ ଥିଲା, ଅଷ୍ଟମ ଶତାବ୍ଦୀରେ ଏଇଆ ଥିଲା। ବୁଝି ହଉଛି? ତାହେଲେ ଏଇ ଯୋଉ ପ୍ରାଚୀନ ଓଡ଼ିଆ ଭାଷାର ବିକାଶ କ୍ରମରେ ତାକୁ ଜାଣିବା ପାଇଁ ଏକ ପ୍ରାମାଣିକ ନିଦର୍ଶନ ଆବଶ୍ୟକ, ଯୋଉଟା ମୁଁ ତମକୁ କହିଲି ଏଭିଡେନ୍ସ ବା ଯାହାର ଉପାଦାନ କହିଲି, ସେ ଉପାଦାନ ବିଷୟ ତମାନେ ଜାଣିଲ ଯେ ଏଇ ଭାଷାର ବିକାଶ ଯେତିକ ଆମେ ସପ୍ତମ ଶତାବ୍ଦୀ ବେଳକୁ କହୁଛୁ, ଆଉ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଭରତ ମୁନିଙ୍କର ନାଟ୍ୟ ଶାସ୍ତ୍ରରେ ଓଡ୍ରି ଭାଷା ବା ଓଡ୍ରି ବିଭାଷା କଥା ଆରମ୍ଭ ହଉଛି, ଗୋଟେ ଭାଷା ଥିବା କଥା କହୁଛୁ। ତାପରେ ମୁଁ ସପ୍ତମ ଶତାବ୍ଦୀ କଥା ତମମାନଙ୍କୁ କହିଥିଲି ଯେତେବେଳେ ହ୍ୱେନସାଂ ତାଙ୍କର ଭାରତ ଭ୍ରମଣ ବୃତ୍ତାନ୍ତରେ ସେ କହୁଛନ୍ତି ଯେ ଉଚ୍ଚ ବୋଲି ଗୋଟେ ଭାଷା ଓଡ଼ିଶାରେ ବ୍ୟବହାର କରାଯାଉଥିଲା ସପ୍ତମ ଶତାବ୍ଦୀ ଗୁପ୍ତ ଯୁଗ ସମୟରେ ସେ ଆସିଥିଲେ। ତେଣୁକରି ଏଇ ଯୋଉ ଷଷ୍ଠ ଶତାବ୍ଦୀ ବେଳକୁ ଆମେ ଆନାଲିସିସ୍ କରିବା ଯେ ଷଷ୍ଠ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ଭିତରେ ମୋଷ୍ଟ ଡେଭଲପମେଣ୍ଟ ପିରିୟଡ଼ ଆମର ଓଡ଼ିଆ ଲାଙ୍ଗୁଏଜର ବା ଅତି ଗୁରୁତ୍ୱପୂର୍ଣ୍ଣ ସମୟ ହଉଛି ଷଷ୍ଠ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ, ଅର୍ଥାତ୍ ଖ୍ରୀଷ୍ଟୀୟ ମାନେ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବା ଶାରଳା ଦାସଙ୍କ ସମୟ ପର୍ଯ୍ୟନ୍ତ ଆମେ ଏଠି ଓଡ଼ିଆ ଭାଷାର ଏକ ମାନେ ବିକାଶ କ୍ରମ ଦେଖିବା। ସପ୍ତମ ଶତାବ୍ଦୀ ବେଳକୁ ମାନେ ଷୋଳଶ ଶତାବ୍ଦୀ ବେଳକୁ ତ ପୁରା ତାର ବ୍ୟାକରଣୀଗତ ହେଇଯାଇଛି। ତେଣୁକୁ ଏଇ ଯୋଉ ଶତାବ୍ଦୀ ମଧ୍ୟରେ ଆମେ କଣ କଣ ଉପାଦାନ ଦେଖିବା, ଅଭିଲେଖ ଦେଖିବା, କିଛି ପଦ୍ୟ ରଚନା ଦେଖିବା ଏବଂ ସେ ପଦ୍ୟ ରଚନାରେ ଥିବା ଆମର ଓଡ଼ିଆ ଭାଷାକୁ ଦେଖିବା, ଯୋଉଠୁ ଆମେ ଆମର ପରିଚୟ ପାଇବା। ତାହେଲେ ଏ ଭିତରେ ଆମକୁ ଦେଖିବାକୁ ପଡିବ ଯେ ଶୈଳୋଦ୍ଭବଙ୍କର ଲେଖା ଦେଖିବା ବା ତାଙ୍କର ଶିଳାଲେଖ କିଛି ତାଙ୍କର ସମୟରେ ଖୋଦିତ, ଯଦିଓ ପ୍ରପର ଭାବରେ ଆମକୁ ମିଳିପାରି ନାହିଁ, କିନ୍ତୁ ତାଙ୍କ ସମୟରେ ଆରମ୍ଭ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା କଥା ଦେଖିବା। ଭୌମ ବଂଶର ସମୟରେ ଦେଖିବା ଷଷ୍ଠ ଶତାବ୍ଦୀ, ଗଙ୍ଗବଂଶୀୟ ରାଜା ମାନଙ୍କର ଦ୍ୱାରା କିଛି ଖୋଦିତ ହେଇଥିବା ଅଭିଲେଖ ଗୁଡ଼ିକରେ ଦେଖିବା, ଯୋଉଠି ଓଡ଼ିଆ ଭାଷାର ଏକ ସୂଚନା ମିଳେ। ଯେମିତି ଆମେ କିଛି ନେଇପାରିବା ଯେ ଧର୍ମରାଜ ସୁମଣ୍ଡଳଙ୍କର ଗୋଟେ ଲେଖ ରହିଛି ଯାହାର ସମୟ ସୀମା ହଉଛି 569। ୟାଙ୍କର ଯୋଉ ଲେଖରେ ଆମେ କିଛି ଓଡ଼ିଆ ଭାଷାର ଚିହ୍ନ ବର୍ଣ୍ଣ ପାଇବା। ତାପରେ ମାଧବ ବର୍ମାଙ୍କର ନିବିନା ତାମ୍ର ଶାସନ, ଯାହାର ସମୟ ହଉଛି 619। ଏବେ ଦେଖା ଯାଉଥିବ 619 ମାଧବ ବର୍ମାଙ୍କର ନିବିନା ତାମ୍ର ଶାସନ। ଏଥିରେ ମଧ୍ୟ ଓଡ଼ିଆ ଭାଷାର ବିକାଶ କ୍ରମ ଦେଖିବା। ତାପରେ ଗଣ୍ଡିବେଳ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ହେଇଥିବା ଅଭିଲେଖ, ଯୋଉଟା ତାର ସମୟ ସୀମା ହଉଛି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ନୁହେଁ, ଦଶମ କିମ୍ବା ଏକାଦଶ ଏଇ ସମୟ ଖଣ୍ଡ ଭିତରେ ଏହା ଉତ୍କୀର୍ଣ୍ଣ ହେଇଛି ବା ଖୋଦିତ ହେଇଛି। ତାପରେ ଅନନ୍ତ ଦେବବର୍ମାଙ୍କର ମଞ୍ଜୁଷା ତାମ୍ର ଶାସନ, ଏଥିରେ ମଧ୍ୟ ଓଡ଼ିଆ ଭାଷାର ଚିହ୍ନ ବା କିଛିଟା ଡେଭଲପମେଣ୍ଟ ରହିଛି, ଯାହାର ସମୟ ହଉଛି ଦଶମ ଶତାବ୍ଦୀ। ତାପରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଉର୍ଜାମ ଶିଳାଲେଖ, ଯୋଉଟା 1051 ଖ୍ରୀଷ୍ଟାବ୍ଦରେ ଆମେ ଖୋଦିତ ହେବାର ସୂଚନା ମିଳେ। ତାହେଲେ ଏତିକି ଭିତରେ ଆମେ ଓଡ଼ିଆ ଭାଷାର
ବିକାଶ ଧାରାକୁ ଅବଲୋକନ କରିବା। ବୁଝି ହଉଛି? ଶୁଭୁଛି? ହଁ, ତାହେଲେ ପ୍ରଥମେ ଆମେ ଦେଖିବା ଯେ ଆମର ଯୋଉ ଅଭିଲେଖ ସାହିତ୍ୟ ରହିଛି ବା ଅଭିଲେଖ ଗୁଡିକ ଯୋଉ ରାଜା ମାନେ ଖୋଦିତ କରୁଥିଲେ, ଅଭିଲେଖରେ ତମର 2-3ଟି ବିଷୟ ଯିବ, ତାମ୍ର ଲେଖ ଯିବ, ଶିଳାଲେଖ ଯିବ, ଏସବୁ ଯେତିକି ଖୋଦାଇତ ଲେଖା ପୋଥି ଏସବୁ ଜିନିଷ ଯିବ ଅଭିଲେଖ ସାହିତ୍ୟରେ। ତେଣୁକରି ଆମେ ଦେଖିବା ଯେ ମାଧବ ବର୍ମାଙ୍କର ଯୋଉ ତାମ୍ର ଶାସନରେ ଯୋଉ ଡେଭଲପମେଣ୍ଟ ହେଇଛି, ଆମକୁ ଡେଭଲପମେଣ୍ଟ ଜାଣିବାର ଅଛି ଯେ କଣ କଣ ସେଥିରେ ଶବ୍ଦ, ଓଡିଆ ଶବ୍ଦ ଥିଲା। ଆଉ ଏ ଶବ୍ଦ ଗୁଡିକ କ୍ୱେଶ୍ଚିନ୍ ପଚାରିବ ଯେ ନିମ୍ନଲିଖିତ ଶବ୍ଦ କେଉଁ ଶିଳାଲେଖ ବା କେଉଁ ଅଭିଲେଖରୁ ଉଦ୍ଧୃତ କରାଯାଇଛି, କିମ୍ବା ଏହି ଶବ୍ଦ କେଉଁ ଶିଳାଲେଖର ଏକ ଅଂଶ ବୋଲି ପଚାରିବ। ଏଥିରେ ଏଇ ଯୋଉ ମାଧବ ବର୍ମାଙ୍କର ଯୋଉ ତାମ୍ର ଶାସନ ବା ନିବିନା ତାମ୍ର ଶାସନ ରେ ବ୍ୟବହୃତ ଶବ୍ଦ କଣ? କୁମ୍ଭାର। ଏଟା ଓଡିଆ ଶବ୍ଦ, ଯାହାର ସଂସ୍କୃତରୁ ଆସିଛି ଏ ଶବ୍ଦଟି, ଯାହାର ଅର୍ଥ ବା ସଂସ୍କୃତରେ ଏହାର ଏ ଶବ୍ଦ ହଉଛି କୁମ୍ଭକାର। ଏଥିରୁ ଗୋଟେ ଶବ୍ଦ ପାଇଲ, ମନେ ରଖ। କୁମ୍ଭାର କୋଉଠୁ ଆସିଛି? ମାଧବ ବର୍ମାଙ୍କର ନିବିନା ତାମ୍ର ଶାସନରୁ। ତାପରେ ଅନନ୍ତ ଦେବ ବର୍ମାଙ୍କର ତାମ୍ର ଶାସନରେ ଯୋଉ ଶବ୍ଦ ବ୍ୟବହାର ହେଇଛି, 2ଟି ଶବ୍ଦ ଏଥିରେ ଆମର ଦୃଷ୍ଟିଗୋଚର ହବ। ଗୋଟେ ହେଲା ଭିତରୁ, ଏହା ମଧ୍ୟ ସଂସ୍କୃତରୁ ଆସିଛି। ଏହାର ଅର୍ଥ ସଂସ୍କୃତରେ ହଉଛି ଅଭ୍ୟନ୍ତର। ଅଭ୍ୟନ୍ତର କହିଲେ ଭିତରକୁ ବୁଝଉଛୁ ଆମେ। ତାପରେ ହେଲା ଆଉ ଗୋଟେ ଶବ୍ଦ ହଉଛି 15, ବା ଯାହାର ସଂସ୍କୃତ ଶବ୍ଦ ହଉଛି ପଞ୍ଚଦଶ। ଏ ଶବ୍ଦ ତମେ ଜାଣିଛ, ଭିତରୁ ଏବଂ 15 ଏ 2ଟି ଅନନ୍ତ ଦେବ ବର୍ମାଙ୍କର ତାମ୍ର ଶାସନରୁ ଉଦ୍ଧାର କରାଯାଇଛି, ବା ଆମେ ସେଇ ତାମ୍ର ଶାସନ ଲେଖା ହେଲା ବେଳେ ସେମାନେ ଏଇ ଓଡିଆ 2ଟି ଶବ୍ଦ ବ୍ୟବହାର କରିଛନ୍ତି। ଯେ ସେଠୁ ଆମେ ପ୍ରମାଣ ପାଉଛେ ଯେ ସେ ସମୟରେ ଓଡିଆ ଭାଷା ବିକଶିତ ଅବସ୍ଥାରେ ଥିଲା, ଯାହା ଫଳରେ ସେମାନେ ଏ 2ଟି ଶବ୍ଦକୁ ବ୍ୟବହାର କରିଥିଲେ। ଗୋଟେ ହଉଛି ଭିତରୁ ଏବଂ 15। ବୁଝି ହଉଛି? ତାପରେ ଆମର ଅତି ଇମ୍ପୋର୍ଟାଣ୍ଟ ଯାକୁ କୁହାଯାଏ 1051 ତମର ଉର୍ଜାମ ଶିଳାଲେଖ। ଏଇ ଉର୍ଜାମ ଶିଳାଲେଖର ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଏହା ବିଶେଷ ଭାବରେ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ତମର ଚିକାକୋଲ ବୋଲି ଏକ ପ୍ରସିଦ୍ଧ ଜିଲ୍ଲା ଅଛି। ସେ ଜିଲ୍ଲାର ଉର୍ଜାମ ଗ୍ରାମରୁ ଏହାକୁ ଆବିଷ୍କାର କରାଯାଇଛି, ଉତ୍କୀର୍ଣ୍ଣ କରାଯାଇଛି। ତେଣୁକରି ଏହାର ନାମ ହଉଛି ମଧ୍ୟ ଉର୍ଜାମ ଶିଳାଲେଖ। ଏଇ ଯୋଉ ଉର୍ଜାମ ଶିଳାଲେଖ ଏକ ଉର୍ଜାମ ନାମକ ଗ୍ରାମରୁ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାରୁ ଉଦ୍ଧାର କରାଗଲା। ଏଥିରେ ତ କିଛି ଲିପି ଥିବ, ଯୋଉ ଲିପିର ପ୍ରଶ୍ନରେ ଆସେ। ଏଥିରେ ବିଶେଷ ଭାବରେ ତମର ନାଗରୀ ଲିପି ଏବଂ ନାଗରୀ ଲିପି ଥିଲା। ଏଥିରେ ଭାଷା ଥିଲା ସଂସ୍କୃତ। ମନେ ରଖିବ, ଲିପି ଥିଲା କଣ? ଲିପି କଣ ଥିଲା? ଲିପି ଆଉ ଭାଷା, ଡିଫରେନ୍ସ ବିଟୱିନ୍ ସ୍କ୍ରିପ୍ଟ ଆଣ୍ଡ ଲାଙ୍ଗୁଏଜ ଅଛି ନା ନାହିଁ? ଡିଫରେନ୍ସ ଅଛି ନା ନାହିଁ? ମାନେ
डिफरेंस बिटवीन स्क्रिप्ट एंड लैंग्वेज भितर किछि पार्थक्य अछि ना जानि ना नहीं अछि स्क्रिप्ट स्क्रिप्ट माने लिपि एवं हमर लैंग्वेज माने भाषा तेणु या भितर गोटे पार्थक्य अछि बड़ पार्थक्य अछि छोट पार्थक्य नुहे तेणु करी ए जो उर्जाम शिलालेखर लिपि होउची पिला माने नागरी एवं यार भाषा होउची विकृत संस्कृत एथिरे जो आमे परिचय पाइबा आमर खोजुथिबा विषय आमर अन्वेषित विषय होउची जे ओडिया शब्द कोन कोन अछि सेटा आंध्र प्रदेश रे हो सेटा लिपि नागरी लिपि रे हो किंबा भाषा संस्कृत हो सेतरे आमर किछि ଯିବା ଆସିବାର ନାହିଁ ଆମେ ଜାଣିବାର କଥା କିନ୍ତୁ ମୂଳ ଜିନିଷ ହଉଛି ଯେ କଣ କଣ ଆମ ଓଡିଆ ଶବ୍ଦ ସେଥିରେ ଅଛି ସେ ଶବ୍ଦ ଗୁଡିକ ଏଥିରେ ଓଡିଆ ସହିତ ପିଲାମାନେ ତେଲୁଗୁ ଶବ୍ଦ ମଧ୍ୟ ରହିଛି ହେଲା ଯୋଉମାନେ ଏଇ ଶିଳାଲେଖ ଟୋଟାଲଟା ପଢିବ ସେଇମାନଙ୍କୁ ତମେ ବହିରୁ ପଢି ପାରିବ ଯେ ଟୋଟାଲ ଶିଳାଲେଖରେ କଣ କଣ ଲେଖା ହେଇଛି କିନ୍ତୁ ଆମେ ଆମର ଇମ୍ପୋର୍ଟାଣ୍ଟ ଯେହେତୁ ଓଡିଆ ମୁଁ ଓଡିଆ ଶବ୍ଦ ଗୁଡାକ କହିବି ତାହେଲେ ଏଇଟା କଣ ଗୋଟେ ଉର୍ଜାମ ଗୋଟେ କଣ ଉର୍ଜାମ ଯୋଉ ଶିଳାଲେଖ ଏଟା ଗୋଟେ ଶିଳାଲେଖ ବୁଝି ହଉଛି ଏଇ ଶିଳାଲେଖ କେତେ ଶତାବ୍ଦୀର ମତେ କୁହ ତ କେତେ ଶତାବ୍ଦୀର ଏ ଶତାବ୍ଦୀ କେତେ ବଳଦେବ ଶତାବ୍ଦୀ ଦେଖ 1051 ମାନେ 1001 ରୁ 2000 ନାଇଁ 1100 ହଉଛି କେଉଁ ଶତାବ୍ଦୀ ଏକାଦଶ ଶତାବ୍ଦୀ 901 ରୁ 1000 ହଉଛି ଦଶମ ଶତାବ୍ଦୀ ବୁଝି ହଉଛ ତାହେଲେ ଏଇଟା କେଉଁ ଶତାବ୍ଦୀ ହବ ଏକାଦଶ ଶତାବ୍ଦୀ ତାହେଲେ ଯଦିଓ ଏହା ଓଡ଼ିଆ ଭାଷାର ଏକ ପରିପକ୍ୱତାକୁ ପରିଚୟ କରେ ନାହିଁ ବା ଏକ ପରିପକ୍ୱତାର ସୂଚନା ଦିଏ ନାହିଁ ତଥାପି ଏ ହେଉଛି ଏକାଦଶ ସମୟରେ ବା ଏକାଦଶ ଶତାବ୍ଦୀରେ ରଚିତ ଏକ ଶିଳାଲେଖ ଯୋଉ ଶିଳାଲେଖ ଭିତରେ ଆମେ କିଛି ଓଡ଼ିଆ ଶବ୍ଦ ପାଉଛେ ଏଥିରେ ମୁଁ ଯେମିତି ତମକୁ କହିଲି ଯେ କିଛି ହଁ ସେ ଏଇ ଶିଳାଲେଖ ରେ ଆମେ ବିଶେଷ ଭାବରେ ତେଲୁଗୁ ଶବ୍ଦ ଏବଂ ପ୍ରତ୍ନ ଓଡ଼ିଆ ଶବ୍ଦ ବା ପ୍ରାଚୀନ ଶବ୍ଦ କିଛି ପାଉଛେ କୋଉ କୋଉ ଶବ୍ଦ ପାଉଛେ ନା ତେଲୁଗୁ ଏବଂ କଣ ଓଡ଼ିଆ ମୁଁ ସେ ଶବ୍ଦ ଗୁଡିକ କହୁଛି କିଛି କିଛି ହବ ଯଦି ଟିପି ରଖ ଇମ୍ପୋର୍ଟାଣ୍ଟ ଟା ମୁଁ କହିଦଉଛି ମେଲାଣ ଦୟ କରିଲା ଦୟ କରିଲା ଆଧୁନିକ ତାର ଓଡ଼ିଆ ଅର୍ଥ ହଉଛି ଦାନ କଲା ତିନି ନର ତଳେ ନଫଳା ହର୍ଷଇ ତିନି ଯାହା ବର୍ତ୍ତମାନ ଆମେ ସାଧାରଣ ତିନି ବୋଲି କହୁଛୁ ଓକକୁ ଓକକୁ ଗୋଟେ ଶବ୍ଦ ଅପଭ୍ରଂଶ ଦେଖ ଜାଣିପାରୁଥିବ ଏହାର ଅର୍ଥ ହଉଛି ଏକା ଆଉ ମାଣିଚ ଏଥିରେ ଉଦ୍ଧୃତ ଶବ୍ଦ ହେଲା ମାଣିଚ ମାଣିଚ କହିଲେ ମଣିଷ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ ହଉଛି ଧିଲା ଧିଲା ଧିଲାର ଅର୍ଥ ହଉଛି ଦେଲା ହେଲା ସମ୍ମୁଖେ ସମ୍ମୁଖେ ଲେଖା ହେଇଛି ଏ ଶିଳାଲେଖରେ ଯାହାର ଆଧୁନିକ ଶବ୍ଦ ହଉଛି ସମ୍ମୁଖେ
ଆଉ କିଛି ଶବ୍ଦ ଯେମିତି ସମର, ଦର୍ପ ମର୍ଦନ, ଭୁଜ ବଳ, ପରାକ୍ରମ, ଗଙ୍ଗା, ଅବଲମ୍ବନ, ସ୍ତମ୍ଭ, ଶ୍ରୀମତ୍, ଏମିତି କିଛି ଶବ୍ଦ ଅଛି ଯେମିତି ଦିନ, ତିଥି ଯଦି ଦେଖିବ ପଞ୍ଚମୀ ତିଥି ବିଷୟରେ କୁହାଯାଇଛି। ସହସ୍ର, ସୁବର୍ଣ୍ଣ ଦଣ୍ଡ, ଏହିଭଳି କିଛି ସୂଚନା ବା ଶବ୍ଦ ଏହା ଭିତରେ ଆମେ ପାଉଛେ, ଯୋଉଟା ଆମେ ଲକ୍ଷିତ କରିପାରିବା, ଜାଣିପାରିବା ଯେ ଏକାଦଶ ଶତାବ୍ଦୀ ବେଳକୁ ମଣିଷକୁ ମାଣିଚ କୁହାଯାଉଥିଲା, ଦେଲାକୁ ଧିଲା କୁହାଯାଉଥିଲା। ତ ଇଏ ହଉଛି ଓଡ଼ିଆ ଭାଷାର ପରିପକ୍ୱତା। ଏକାଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଏହି ସ୍ତରରେ ଅଛି। ବୁଝି ହଉଛି? ତାହେଲେ ଆମେ ଆଜି ଦେଖିଲେ ଯେ ଷଷ୍ଠ ଶତାବ୍ଦୀରୁ ବିଭିନ୍ନ ରାଜବଂଶ ଦ୍ୱାରା ଖୋଦିତ ଶିଳାଲେଖ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ରାଜ୍ୟରୁ ନାଗରୀ ଲିପି ଏବଂ ସଂସ୍କୃତ ବିକୃତ ସଂସ୍କୃତ ଭାଷାରେ ଲିଖିତ ଉର୍ଜାମ ଶିଳାଲେଖ, ଯୋଉଟା ଏକାଦଶ ଶତାବ୍ଦୀରେ ବା 1051ରେ ଖୋଦିତ ହେଇଥିଲା, ସେଇ ଶିଳାଲେଖରେ ଓଡ଼ିଆ ଭାଷାର ବିକାଶ କ୍ରମ ଆମେ ଜାଣିଲେ। ଆଉ ଗୋଟେ କ୍ଲାସରେ ଆମେ ଓଡ଼ିଆ ଭାଷା ଯୋଉଟା ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖଠୁ ଆରମ୍ଭ କରିବା। ଧୀରେ ଧୀରେ ପଢ଼ିଲେ ଏ ବିଷୟଟା ଟିକେ ଠିକ୍। ଆଉ ନହେଲେ ଆମେ ଯେତେବେଳେ କବିମାନଙ୍କ ବିଷୟରେ ପଢ଼ିବା, ତାହେଲେ ଆଉ ଟିକେ ସେଟା ସ୍ପିଡ୍ କଲେ ଚଳିବ। ଠିକ୍ ଅଛି?